नमस्कार। नुआ सकाळरे सबु चासी भाई भौणी मानंकु अन्नदातार एक नूतन अध्यायकु स्वागत। होउछि विश्व मुक्तिका दिवस। ए अवसरें मु गंजाम जिलार समस्त चासी प्रतिनिधि भाई और भौणी मानंकु मोर हार्दिक शुभेच्छा एवं अभिनंदन जनाउछि। आपण माने जानंती मुक्तिका होउछि एक अनवद्य अवदान मानव समाज प्रति एवं मृत्तिका क्षय होबा द्वारा पृथ्वी रे विभिन्न जलवायु रे परिवर्तन घटुची एवं विभिन्न प्राकृतिक विपर्यय मध्य देखा दउची। तेणु मृत्तिका संरक्षण करिबा आम समस्त दायित्व कर्तव्य। मु आशा करुची आम गंजाम जिलार कृषक भाई और भौणी माने एक क्षेत्र में सचेतन हेबे एवं व्यापक परिमाण रे जैविक सार को विनियोग करिबे, मृत्तिका संरक्षण प्रति जत्नवान हेबे। आज गंजाम जिला प्रशासन तथा कृषि और आनुषंगिक कृषि विभाग मिलित उद्योग गोटे स्वतंत्र कार्यक्रम तारा जोटा चाषी मान उद्दिष्ट तार अर्थ ट्रांसफॉर्मेशन एग्रीकल्चर इन रूरल एरियाज अर्थात ग्रामांचल कृषि परिवर्तन बा कृषि उन्नतिकरण पर ये गोटे स्वतंत्र कार्यक्रम। ये कार्यक्रम आम प्रथम पर्यायर यह वर्ष रबि सीजन ठार आरंभ करूँ एवं प्रति पंचायत रु 10 जना लेखे आमर इच्छा करूवा चाषी मैंने उद्योगी चाहूँ जो स्वप्न देखुं से भाया चाषी जार किसी जमी अच्छी अन्यान्य पोखरी अच्छी किन्या अच्छे जमी रही सुजोग अच्छी उद्योगी से आम ये सामिल करा हूँ प्रथम पर्याय। तेणु 503 ग्राम पंचायत 5030 जन चाषी को प्रथम ये कार्यक्रम सामिल कराई परवर्त पर्यायर ताकि आहरी एक्सपानसन हो चाषी आवश्यकता को अनुभव कर चाषी प्रोफाइल ग्रहण करा चाषी आवश्यकता अनुभव कर कौन से चाहूँ कि प्रकार इनफ्रास्ट्रक्चर चाहूँ कि प्रकार चाहूँ से उद्योग तार आवश्यकता को आम पुंगानुपुंग विशेषज्ञ कमिटी ताकि ब्लक लेवल पंचायत स्तर में पुंगानुपुंग अनुधान कर सही अवस्था आम तार आवश्यक नहीं आम बैषयिक ज्ञान देवु अथवा सरकार जो विभिन्न स्कीम अच्छे स्कीम जो लाभ अच्छे यहाँ हूँ कन्भेन्सन्स मोड माने गोटे चाषी प्रति दृष्टि रखा जमी तार जो सुविधा अच्छी ठीक भाव व्यवहार कर माटी ठीक व्यवहार कर पा की व्यवहार कर मनगंत जन जमी कि अच्छी से चाहिए मछ चाष कर पोखरी करें पानी से मड़ाई पंप कर पानी की उपयोग स्प्रिंकलर कर सिटी चाष सहित फड़ कर गोपालन कर मत्स्यपालन कर सहित अन्न्य बहुत कार्यक्रम नहीं पार जहाँफल कि गोटे चाष प्रति से जो निर्भरशील होता तार आय वृद्धि हो पाना जो विभिन्न चाष करवा द्वारा तार ए आशंका रही कौन क्षति तब निश्चित भाव से खूब कम दिन भितर गोटे निर्दिष्ट समय भितर तार आय दुगुण अधिक हम एवं यहाँ जो इंटीग्रेटेड फार्मिंग सिस्टम बा समन्वित कृषि पद्धति की यहाँ को आम चाषी पाखे समन्वित कृषि आम डिपार्टमेंट लोक मैंने डिपार्टमेंट अधिकारी मैंने कन्वर्सेसमेंट आम सहायता देव जहाँफल कि चाषी आगू जापर एवं यही तारा योजना जो कराई से चाषी भविष्य में अन्य चाषी आदर्श हो पार ये चाषी जो कृषि फार्म से या फार्म अन्य चाषी मान को सीठी आसी शिक्षा नहीं पारे एवं चाषी अन्य चाषी मानी दिग्दर्शन देपर मुँ को तारा जो स्कीम टी आम जिलापा मध्यम जो उन्मोचित है दीपद खुशी तारा हूँ गोटे स्कीम ट्रांसफॉर्मेशन ऑफ एग्रीकल्चर इन रूरल एरिया मानने वैप्लविक पर चाष चाषी मान जो करने जाऊर तार उद्देश्य है प्रत्येक चाषी रोजगार जीक से करूँ मिनिमम डबल करुण कि चार गुण हो पाए कि आमर उद्देश्य है मिनिमम चाष डबल हम चाष को गोटे इंडस्ट्री हिसाब से समस्ते ने कहीं जिते जुआड़े चाकरी गले चाष हो गोटे जगह समस्ते से ही एनगेज हो पाए गोटे ग्रामांचल कृषि केमी रूपातरण हो चाषी भाई मान मेरुदंड तथा तर जी आदाय अच्छी आगामी तीन वर्ष भितर केमी दुईगुण रु अधिक हो पार तार प्रयास कृषि विभाग उद्यान कृषि प्राणीपालन मत्स्य विभाग मिशन शक्ति एवं ओडिशा जीविका निर्वाह मिशन मध्यम ग्रामांचल चाषी भाई मैंने केमी चाषी उद्योग हो पारे तार गोटे प्रयास। एणु आज जो कार्यक्रम प्रत्येक पंचायत कार्यकारी
ପ୍ରାଥମିକ ସ୍ତରରେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତରୁ 10,000 ଲେଖାଏଁ ଚାଷୀ, ଏପରି ସମଗ୍ର ଜିଲ୍ଲାରୁ 5,030 ଚାଷୀଙ୍କୁ ଚିହ୍ନଟ କରାଯାଇଛି। ସମନ୍ୱିତ ଚାଷ ପ୍ରଣାଳୀ ଅବଲମ୍ବନ କଲେ ଚାଷୀ ଭାଇମାନଙ୍କର ଆଦାୟ ବଢ଼ିପାରିବ। ସେଥିପାଇଁ ଏ ଯେଉଁ ତାରା କାର୍ଯ୍ୟକ୍ରମ ଟ୍ରାନ୍ସଫର୍ମେସନ୍ ଅଫ୍ ଏଗ୍ରିକଲଚର୍ ଇନ୍ ରୁରାଲ୍ ଏରିଆ, ଏଣୁ ଚାଷୀ ଭାଇମାନଙ୍କର ଆଗାମୀ 2 ବର୍ଷ ଭିତରେ କେମିତି ଉନ୍ନତିକରଣ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ଆମର ଏଇ ଆଜିର କାର୍ଯ୍ୟକ୍ରମ ଯେଉଁ ବିଶ୍ୱ ମୃତ୍ତିକା ଦିବସ ଅବସରରେ ଆମର ଜିଲ୍ଲା ପ୍ରଶାସନ ପ୍ରେରଣାରେ ଗୋଟିଏ ସ୍କିମ୍ ତାରା ଟ୍ରାନ୍ସଫର୍ମେସନ୍ ଅଫ୍ ଏଗ୍ରିକଲଚର୍ ଇନ୍ ରୁରାଲ୍ ଏରିଆ, ଏଇ ନାଁରେ ଆମର ଗୋଟେ ସ୍କିମ୍ ଆଜି ଏଇଠି ଲଞ୍ଚ କରାଗଲା। ଏବଂ ଏଇ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସରକାରୀ ସମସ୍ତ ଏଗ୍ରିକଲଚର୍ ଏବଂ ଆଲାଏଡ୍ ବିଭାଗମାନଙ୍କର ଯେତିକି ଯୋଜନାମାନ ଅଛି, ସେ ଯୋଜନାମାନ ସରକାରୀ ଯୋଜନାମାନ ଆମର ପ୍ରତ୍ୟେକ ପଞ୍ଚାୟତରୁ 503 ପଞ୍ଚାୟତରୁ ଗଞ୍ଜାମ ଜିଲ୍ଲାରୁ ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ଲେଖା ଚାଷୀ ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହେବେ। ଏବଂ ସେଇ ଚାଷୀମାନଙ୍କୁ ଆମର କୃଷି ଏବଂ ଆନୁଷଙ୍ଗିକ ସମସ୍ତ ବିଭାଗର କାର୍ଯ୍ୟକ୍ରମମାନ ସେଇ ଗୋଟିଏ ଚାଷୀଙ୍କୁ ଆମର ଉନ୍ନତ କରିବା ପାଇଁ ଆମର ସମସ୍ତ ବିଭାଗର ଯୋଜନାମାନ ସେଇଠି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ଚିନି ଉତ୍ପାଦନ କରାଯାଉଥିବା ଫସଲ ମଧ୍ୟରେ ଆଖୁର ସ୍ଥାନ ପ୍ରଥମ। ଆମ ଦେଶରେ ତଥା ରାଜ୍ୟରେ ଆଖୁ ଚାଷକୁ ଅର୍ଥକାରୀ ଫସଲ ଭାବେ ପ୍ରାଧାନ୍ୟ ଦିଆଯାଉଛି। ଆମ ରାଜ୍ୟରେ ଜଳବାୟୁ ଦୃଷ୍ଟିରୁ ନଭେମ୍ବର ଠାରୁ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆଖୁ ଲଗାଯାଇପାରିବ। ଏବେ ଯେଉଁ ଚାଷୀମାନେ ଆଖୁ ଲଗାଇବାକୁ ଚାହୁଁଛନ୍ତି ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣି ରଖିବା ଦରକାର। ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଆଖୁ ଚାଷ। ଓଡ଼ିଶାର ଏକ ଅର୍ଥକରୀ ଚିନି ଉତ୍ପନ୍ନ କରୁଥିବା ଫସଲ। ତେବେ ଆମ ଓଡ଼ିଶାର ପାଣିପାଗ ଆଖୁ ଚାଷ ପାଇଁ ସର୍ବୋତ୍କୃଷ୍ଟ। ଆଖୁ ଚାଷ କରିବାକୁ ହେଲେ ଚାଷୀ ଭାଇମାନେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରନ୍ତି ଏବଂ ଉନ୍ନତ କିସମର ଆଖୁକୁ ଚାଷ କରନ୍ତି, ଠିକ୍ ସମୟରେ ଅମଳ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଖୁ ଚାଷରୁ ସେମାନେ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବେ। ଆଖୁ ଚାଷ କରିବାକୁ ହେଲେ ଏହା ତ ସାଧାରଣତଃ ଖାରି ସହିପାରେ, କିନ୍ତୁ ଏହା ଅମ୍ଳ ସହିପାରିବ ନାହିଁ। ତେଣୁ ଆଖୁ ଚାଷ କରିବାକୁ ହେଲେ ସେ ମାଟିର pH 6-7 ରହିଲେ ବହୁତ ଭଲ। ଆଖୁର ଯେଉଁ ଋତୁ ଅନୁସାରେ ଯେଉଁ ଚାଷ କରାଯାଏ, ସରଳ କିସମ ଆଖୁ, ମଧ୍ୟମ କିସମ ଆଖୁ, ଲୁଣି ସହନକ୍ଷମ ଆଖୁ, ଏହିଭଳି ଭାବରେ ଅନେକ ଆଖୁ କିସମ ଆମ ଓଡ଼ିଶା ରାଜ୍ୟ ପାଇଁ ବଛା ଯାଇଛି। ତେବେ ଯେଉଁ 10 ମାସରେ ଅମଳ ହେଉଥିବା ସରଳ କିସମ ଆଖୁଗୁଡ଼ିକ ହେଲା CO6907, CO7508, CO8723, CO7805, CO9208-1, ଏଇଭଳିଆ ଏଇଟା ସରଳ କିସମ ଆଖୁ। ଆଉ ତାପରେ ମଧ୍ୟମ କିସମ ଆଖୁ ଯେଉଁଟା 12 ମାସରେ ଅମଳ ହେଉଛି, ସେଗୁଡ଼ିକ ହେଲା CO7219, CO8704-3, ଯାହାକୁ ସେ ଏକ ଭଲ ଆଖୁ, ଏହା ହେକ୍ଟର ପ୍ରତି 100 ଟନ୍ରୁ ଅଧିକ ଅମଳ ଦେଉଛି। ତାପରେ CO8603-2 ବୋଲି ଜଣେ ତାକୁ କୁହାଯାଏ, CO8704-4 ଉତ୍ତରା, CO8624 ଭବାନୀ। ତାପରେ ଲୁଣି ସହରଣୀ କିସମ କେତେଗୁଡ଼ିକ ଆଖୁ ହେଲା CO7219, CO6807, CO94008 ବା ଶ୍ୟାମ। କେତେକ ଆଖୁ ରହିଛି ଯେଉଁଟାକ ଖାରି ସହଣୀ କିସମ CO87363, CO8728। ତାପରେ ଠିଆ ପାଣି ଯେଉଁ ସହିପାରୁଛି, ଯେଉଁଟାକି ଆମର ଯେଉଁ ମାନେ ବନ୍ୟା ଅଞ୍ଚଳ, ସେଭଳି CO1, CO2, BO99, BO43। ତାପରେ ମରୁଡ଼ି ସହିଥିବା ଆଖୁ କିସମ କଲା CO7602, CO8402। ତେବେ ମୂଳି ଆଖୁ ଫସଲ ପାଇଁ କେତେଗୁଡ଼ିଏ ହେଲା CO9254, CO9525। ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ବାହାରିଥିବା କେତେଗୁଡ଼ିଏ ଆଖୁ କିସମ ହେଲା ଯଥା ନୀଳଚକ୍ର, ରଘୁନାଥ, ବିଶ୍ୱାମିତ୍ର, ଉତ୍ତରା, ଭବାନୀ ଆଉ ସବିତା। ଏସବୁ କିସମ, ତାଛଡ଼ା ଆଉ ଭଲ କିସମ ହେଲା ନୀଳଚକ୍ର, ନୀଳମାଧବ ଏବଂ ରଘୁନାଥ। ଏହି ସମସ୍ତ ଆଖୁକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଗଲେ ସେଥିରୁ ଆମେ ଅଧିକ ଉତ୍ପାଦନ ଅମଳ ପାଇପାରୁଛେ। ତେବେ ଆଖୁ ଚାଷ କରିବା ପାଇଁ ଆମେ ଯେଉଁ ବିହନ ସଂଗ୍ରହ କରିବା, ସେ ବିହନଗୁଡ଼ିକୁ ପ୍ରଥମେ ଆମେ ବିଭିନ୍ନ ଉପଚାର କରିବାକୁ ପଡ଼ିବ। ତେବେ ପ୍ରଥମେ ଆମର ମାଟି ପ୍ରସ୍ତୁତି ଠିକ୍ ହେବା ଦରକାର। ଆଖୁ ଚାଷ କରିବାକୁ ହେଲେ ଆମେ
ସର୍ବପ୍ରଥମେ ମାଟିର ପରୀକ୍ଷା କରିବା ଦରକାର। ମାଟିରେ ଦେଖି କେତେ ପରିମାଣ ସାର ଅଛି ତାହାକୁ ଦେଖି ଆମକୁ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ଆଖୁ ସାଧାରଣତଃ ପ୍ରାୟ ଓଡ଼ିଶାର ଉଚ୍ଚ ଜମି ଏବଂ ମଧ୍ୟମକୋଶ ଜମି ଖାଲ ଜମି ସବୁଥିରେ ଚାଷ କରାଯାଇପାରିବ। ତେବେ ଆମେ ଆଖୁ ଯେଉଁ ଆମେ ସଂଗ୍ରହ ଆଖୁ ଖଣ୍ଡ ସଂଗ୍ରହ କରିବା, ଆଖୁ ଖଣ୍ଡ ସଂଗ୍ରହ କରିସାରିଲା ପରେ ତାହାକୁ ଆମେ କ'ଣ କରିବାକୁ ପଡ଼ିବ, ବିଶୋଧନ କରିବା ଦରକାର। ଆମେ ବିହନକୁ ବିଶୋଧନ କରିବାକୁ ହେଲେ ଏବଂ ତା'ର ଗଜା ଶକ୍ତି ଅଧିକ ପାଇବାକୁ ହେଲେ ତାକୁ ଆମେ କ'ଣ କରାହେବ, ପ୍ରତି 200 ଲିଟର ପାଣିରେ ଆମର 600 ଗ୍ରାମ ଚୂନକୁ ପକାଇଦେବା ଦରକାର। ସେହି ଚୂନ ପାଣି ଭିତରେ ଯଦି ଆମେ 1 ହେକ୍ଟର ପରିମିତ ଜମିରେ ଆମର ଯେତିକି ଆଖୁ ଖଣ୍ଡ ଦରକାର ତାକୁ ପର୍ଯ୍ୟାୟକ୍ରମେ 12 ଘଣ୍ଟା ବୁଡ଼େଇକି ରଖିବା ଦରକାର। ଏହି ବୁଡ଼େଇକି ରଖିବା ଦ୍ୱାରା ବିହନର ବିଶୋଧନ ହୋଇଥାଏ। ଏହି ଆଖୁ ଖଣ୍ଡକୁ ଆମେ ଯଦି 100 ଲିଟର ପାଣିରେ 150 ଗ୍ରାମ ବାଭିଷ୍ଟିନ, 200 ମିଲିଗ୍ରାମ କ୍ଲୋରୋପାଇରିଫସ୍ ଏବଂ 1 କିଲୋଗ୍ରାମ ୟୁରିଆ ଗୋଳେଇଦେବା ଏବଂ ସେଥିରେ ଆଖୁ ଖଣ୍ଡକୁ ବୁଡ଼େଇ ରଖିବା, ତାପରେ ତାକୁ ଛାଣିକରି ଛାଇ ଜାଗାରେ ରଖିବା, ତାପରେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଜମିରେ ଲଗାଇବା, ତାହେଲେ ମଧ୍ୟ ଆଖୁର ଗଜା ଶକ୍ତି ଅଧିକ ରହିବ ଏବଂ ସେଥିରୁ ଆମର ଭଲ ଗଛ ମିଳିପାରିବ। ଉଚ୍ଚ କିସମ ଏବଂ ମଧ୍ୟମ କିସମ ଜମିରେ ଆମେ 10 ମାସ ବା 12 ମାସରେ ଅମଳ ହେଉଥିବା ଆଖୁ କିସମକୁ ଆମେ ଚାଷ କରିବା ଉଚିତ। ତେବେ ଆଖୁ ଚାଷ କରିବାକୁ ହେଲେ ଗୁଣ୍ଡ ଚାଷ ଭଲ ଭାବରେ କରିବା ଦରକାର। ଆଖୁ ସାଧାରଣତଃ ଦୋରସା ମାଟି, ବାଲି ଦୋରସା ଏବଂ ମଟାଳ ଦୋରସା ମଧ୍ୟରେ ମଧ୍ୟ ଚାଷ କରାଯାଇପାରେ। ଅମ୍ଳ ମାଟି ହୋଇଥିଲେ ତାକୁ ଶୋଧନ କରିବା ଦରକାର ଆଉ ଖାରି ମାଟି ମଧ୍ୟ ଉପଯୁକ୍ତ ଭାବରେ ଚାଷ କରାଯାଇଥିବାର। ଆଖୁ ଚାଷ କରିବାକୁ ହେଲେ ଆକୁ ଭଲ ଭାବରେ 2ରୁ 3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର ଏବଂ ଶେଷ ଅଡ଼ା ଚାଷ ସମୟରେ ଆମେ ପ୍ରତି ହେକ୍ଟର ଜମିରେ 25 ଟନ୍ ସଡ଼ା ଗୋବର ଖତ ବା ପ୍ରତି ଏକର ଜମିରେ ଭଲ ଭାବରେ ଆମେ ମିଶାଇଦେବା 10 ଟନ୍ ଭଲ ସଢ଼ା ଗୋବର ଖତ। ଏହାକୁ ଶେଷ ଅଡ଼ ଚାଷ ସମୟରେ ମିଶାଇଦେବା ଦରକାର। ମିଶାଇଦେଲା ପରେ ଆମେ ଆଖୁ ଖଣ୍ଡକୁ ଉପଯୁକ୍ତ ଭାବରେ ଯେଉଁ ଚୟନ କରିଥିବା ଉପଯୁକ୍ତ କିସମକୁ ଆମେ ଲଗାଇବା। ମାଛ ଚାଷ ଏକ ଲାଭଜନକ ଧନ୍ଦା। ଓଡ଼ିଶାରେ ମଧୁର ଜଳ ମାଛର ଚାହିଦା ଅଧିକ ଥିବାରୁ ଆମକୁ ପଡ଼ୋଶୀ ରାଜ୍ୟରୁ ମାଛ ଆମଦାନୀ କରିବାକୁ ପଡ଼ୁଛି। ଏହି ଚାଷରୁ ଅଧିକ ଲାଭ ମିଳୁଥିବାରୁ ଅଧିକାଂଶ ଲୋକ ମାଛ ଚାଷକୁ ନିଜର ଜୀବିକା ଭାବେ ଆପଣାଇ ନେଉଛନ୍ତି। ଦେଖାଯାଉଛି ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କଲେ ଆମେ 1 ଏକର ପୋଖରୀରୁ ବର୍ଷକୁ 1 ଲକ୍ଷ ଟଙ୍କା ଲାଭବାନ ହୋଇପାରିବା। ଆଜି ଆସନ୍ତୁ ଜାଣିବା ଓଡ଼ିଶା ବଜାରରେ ଅଧିକ ଚାହିଦା ଥିବା ମାଛ ଚାଷ ବିଷୟରେ। ଦେଖନ୍ତୁ, ଆମର ଓଡ଼ିଶାରେ ବିଶେଷତଃ ଅଧିକ ଲୋଭ ଥାଏ ଲୋକଙ୍କର, ଆମେ ଭାକୁରଟା ଭଲ ବଢ଼ୁଛେ, ଆମେ ଭାକୁର ଅଧିକ ଛାଡ଼ିଦେବା। କିନ୍ତୁ ଭାକୁର ଅଧିକ ଛାଡ଼ିଲେ ଅନ୍ୟ ମାଛ ଆଉ ବଢ଼ିବେନି। ତ ମନେ ରଖନ୍ତୁ, ସବୁଠୁ ଭଲ ଆଇଡ଼ିଆଲ ଅନୁପାତ ହେଲା ଆପଣ ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଯଦି ମିରିକାଳି ଆପଣ କମ୍ କରିବାକୁ ଚାହୁଁଛନ୍ତି, କାରଣ ମିରିକାଳି ଧରା ପଡ଼େନି ଏବଂ ଏତେଟା ଗ୍ରୋଥ୍ ହୁଏନି, ତ ମିରିକାଳିକୁ ଆପଣ 5% କମେଇ ଦିଅନ୍ତୁ, ବା 5% କମେଇ ଦିଅନ୍ତୁ, ରୋହିକୁ ବଢ଼େଇ ଦିଅନ୍ତୁ। ଭାକୁରକୁ ଆଉ ବଢ଼ନ୍ତୁନି, ଭାକୁରକୁ ବରଂ ଆହୁରି 5% କମେଇଲେ ଭଲ ହେବ। ରୋହିକୁ ଆପଣ ଯେତେ ବଢ଼େଇ ପାରିବେ ସେତେ ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ। ଏବଂ ରୋହି ଅଧିକ ଛାଡ଼ିବାକୁ ହେଲେ ଆପଣଙ୍କ ପୋଖରୀରେ ମିନିମମ୍ 5 ଫୁଟର ପାଣି ସବୁବେଳେ ରହିବା ଦରକାର। ରୋହି ଭାକୁର ତ ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି, ଉନ୍ନତ ପ୍ରକାରର ରୋହି ଯଥା ଜୟନ୍ତୀ ରୋହି, କ୍ରାୟ ରୋହି, ଭାକୁର ମଧ୍ୟ ତା'ର ଇମ୍ପ୍ରୁଭ୍ଡ ଭାକୁର ମଧ୍ୟ ଆସିଲାଣି। ତା ବାଦେ ଅନ୍ୟ ପ୍ରକାର ଯଦି ଆମେ ପାଙ୍ଗାସିଅସ୍ ପଙ୍ଗାସ ଛାଡ଼ିବା, ସେଥିରେ ବହୁତ ପ୍ରଡକ୍ସନ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତା'ର ମାର୍କେଟିଂ ନାହିଁ। ପାକୁ ଆସୁଛି ଯେଉଁଟାକି ରୂପଚାନ୍ଦି କୁହାହେଉଛି, ତା'ର ପ୍ରଡକ୍ସନ୍ ମଧ୍ୟ ଅଧିକା, ତା'ର ମାର୍କେଟିଂରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ବହୁତ ପ୍ରଡକ୍ସନ୍ ହେବ, ଉତ୍ପାଦନ ହେବ, ମାର୍କେଟିଂରେ ଅସୁବିଧା, ଏତେଟା କ୍ୱାଣ୍ଟିଟି ଆମେ ବିକ୍ରି କରିବା ସକ୍ଷମ ହେବନି। ତୃତୀୟରେ ଟିଲାପିଆ ତ ବହୁଳ ଭାବରେ ଆସୁଛି ଆଗାମୀ ଦିନରେ, ଟିଲାପିଆର ମଧ୍ୟ ମାର୍କେଟିଂର ପ୍ରୋବ୍ଲେମ୍ ରହିଛି, ଧୀରେ ଧୀରେ ସର୍ଟ ଆଉଟ୍ ହେବ, ତ ସେଥିରେ ମଧ୍ୟ ପ୍ରଡକ୍ସନ୍ ବହୁତ 20 ଟନ୍ 30 ଟନ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଯାଉଛି। ତ ରୋହି ଭାକୁର ସବୁବେଳେ ରହିବ ଏବଂ ତା'ର ଡିମାଣ୍ଡ ରହିଛି, ସବୁବେଳେ ରହିଛି। ଅନ୍ୟ ଗୁଡ଼ିକ ଯେଉଁଗୁଡ଼ାକ ଡାଇଭର୍ସିଫାଏଡ୍ ସ୍ପେସିଜ୍ ଆସୁଛି ବା ମାଇନର କାର୍ପ ଯେଉଁଗୁଡ଼ାକ କହୁଥିଲେ, ଛୋଟ ରୋହି, ଏଇ ଯେଉଁ କେରାଣ୍ଡି, ସେଗୁଡ଼ାକ ମଧ୍ୟ ଭଲ ପ୍ରଡକ୍ସନ୍ ଦେଉଛି, କିନ୍ତୁ ତା'ର ମାର୍କେଟରେ ଅସୁବିଧା ଅଛି। କେବଳ ଯେଉଁ ଜାବା କେରାଣ୍ଡି ସେଇଟା ମାର୍କେଟ ଠିକ୍ ଚାଲୁଛି, ଅନ୍ୟଗୁଡ଼ାକ ଖୁର୍ସିଆ କୋରିଆ ଏଗୁଡ଼ାକ ଆମ ଓଡ଼ିଶାର ମାଛ ନୁହେଁ। ଖୁର୍ସିଆଟା ହେଲା ସାଉଥ୍ ଇଣ୍ଡିଆର, କୋରିଆଟା ହେଲା ନର୍ଥ ଇଷ୍ଟର, ତେଣୁ ଓଡ଼ିଶାରେ ଏତେଟା ତା'ର ଡିମାଣ୍ଡ ନାହିଁ। ଜାଭା କେରାଣ୍ଡି ଯେଉଁଟାକି ଭଲ ବଢ଼ୁଛି, ଯେଉଁଟାକି ଆମେ ରୋହିବାକୁ ସାଙ୍ଗରେ ଛାଡ଼ିପାରିବା, ସେଇଟାର ମାର୍କେଟ ମଧ୍ୟ ଅଛି ଏବଂ ଭଲ ବଢ଼ୁଛି ମଧ୍ୟ। ତ ଏଗୁଡ଼ାକ ହେଲେ ସବୁ ଡାଇଭର୍ସ। ଏବେ ଆଉ ଗୋଟେ ଚାଲିଲାଣି ମୂଲା ବା ମୌରାଳୀ ଚାଷ, ସେଇଟା ମଧ୍ୟ ଆମର ଯେଉଁ ୱାଇଲ୍ଡ ଫିସ୍ ଆସିଛି ଓଡ଼ିଶାକୁ, ୱାଇଲ୍ଡ ଫିସ୍ର ସହାୟତାରେ ବର୍ତ୍ତମାନ ମାଛ ଚାଷ କରାହେଉଛି ବା ମୌରାଳୀ ଚାଷର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବହୁତ
ସବୁ ଜିଲ୍ଲାକୁ ମାଡ଼ିଲାଣି ଏବଂ ସବୁ ଜିଲ୍ଲାରେ ଚାଷ ଆରମ୍ଭ ହୋଇଛି। ତ ମହୁରାଳି ଆଗାମୀ ଦିନରେ ମହୁରାଳି ଚାଲିବ ଏବଂ ତିଲାପିଆ ମଧ୍ୟ ଆଗେଇ ଯିବ ଆଗକୁ। ତ ଏଗୁଡ଼ାକ ଧ୍ୟାନ ଦେବା ଦରକାର। କିନ୍ତୁ ରୋହି ଭାକୁର ମିରିକାଳି ଆକୁ ଆମେ ଛାଡ଼ିବା ଉଚିତ ନୁହଁ। ତା ସାଙ୍ଗରେ ମଧ୍ୟ ଆମେ ମହୁରାଳି ଯେଉଁ ଚାଷ କଥା କୁହାଯାଉଛି ରୋହି ଭାକୁର ସାଙ୍ଗରେ ମଧ୍ୟ ମହୁରାଳି ଭଲ ଉତ୍ପାଦନ ହୋଇପାରୁଛି। ଶିକାରୀ ମାଛ ତ ବହୁତ ପ୍ରକାର ଅଛି। କ୍ୟାଟଫିସ୍ ଅଛି, ସ୍ନେକ୍ ହେଡ୍ ଅଛନ୍ତି। କ୍ୟାଟଫିସ୍ ହେଲା ବାଳିଆ ବା କଣ୍ଟିଆ ଜାତୀୟ ମାଛ। ତାପରେ ସ୍ନେକ୍ ହେଡ୍ ଭିତରେ ମରେଲ ଯେଉଁଟାକି ଶେଉଳ, ଶାଳ, ଚେଙ୍ଗ, ଗଡ଼ିଶା। ତାପରେ ଆଉ ଗୋଟେ ରହିଲା କଉ, ମାଗୁର, ରତା, ସିଙ୍ଗି, ଇଏ ସବୁ ହେଉଛନ୍ତି ଶିକାରୀ ମାଛ। କିନ୍ତୁ ଏହା ଭିତରେ ସବୁଗୁଡ଼ିକ ଚାଷ ଉପଯୋଗୀ ହୋଇପାରିନି ଏବଂ ତାଙ୍କର ଜାଆଁଳ ମଧ୍ୟ ଏପର୍ଯ୍ୟନ୍ତ ସବୁଗୁଡ଼ିକର ଆଭେଲେବୁଲ୍ ହୋଇନି। ଜାଆଁଳ ପାଇବା ଭିତରେ ଯେଉଁଟାକି ଆମର ମାଗୁରର ଦେଶୀ ମାଗୁରର ଚାହିଦା ଅଛି, ଯେଉଁଟାକି କୌଶଳା ଗଙ୍ଗରେ ଜାଆଁଳ ମିଳୁଛି ଦେଶୀ ମାଗୁର, ଏବଂ ଭଲ ଲାଭ ମଧ୍ୟ ଅଛି ଯଦି ଆମେ ଠିକ୍ ଭାବରେ ଚାଷ କରିବା। ଏକକ ଭାବରେ ମିଶେଇକରି ଚାଷ କରିହେବ ଏବଂ ଏକକ ଭାବରେ ମଧ୍ୟ ଚାଷ କରିହେବ ମାଗୁରକୁ। ତାପରେ ଆସିଲା ଶେଉଳ। ଶେଉଳ ତ ଏପର୍ଯ୍ୟନ୍ତ ପ୍ରାଇଭେଟ୍ ହାଚେରି ଆରମ୍ଭ ହୋଇନି ଓଡ଼ିଶାରେ, ଯେଉଁଟାକି ସିଫା କିଛି ମାତ୍ରାରେ କରୁଛି, ଅନ୍ୟଗୁଡ଼ାକ ହୋଇନି। ଯେଉଁଟାକି ତେଲେଙ୍ଗାନା ଶେଉଳକୁ ଷ୍ଟେଟ୍ ଫିସ୍ ହିସାବରେ ଡିକ୍ଲେୟାର କରିଛି ଏବଂ ଶେଉଳ ଉପରେ ଅଧିକା ସେମାନେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଶେଉଳ ଜଳ ଆରମ୍ଭ ହେବ। ତ ଏବେ ତା ଭିତରେ କେବଳ ମାଗୁର ହିଁ ଦେଶୀ ମାଗୁର ଚାଲୁଛି ଏବଂ କୌଶଳା ଗଙ୍ଗରେ ଜାଆଁଳ ମିଳୁଛି। ତ ଆଜିର ଦିନରେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଧ୍ୟାନ ଦେବା ଦରକାର। ଆମ ସମସ୍ତ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର ଯେ ଆଉ ଛୋଟ ଜାଆଁଳ ବିଲକୁଲ ଆଉ ଛାଡ଼ିକରି ମାଛ ଚାଷ କରନ୍ତୁ ନାହିଁ। ଛୋଟ ଜାଆଁଳକୁ ଗୋଟେ ଅଲଗା ପୋଖରୀ କରିକିରି ଗୋଟେ ଏକରକୁ ଦଶ ଡିସମିଲ, ଦଶ ଡିସମିଲର ଗୋଟେ ଅଲଗା ପୋଖରୀ କରିକି ସେଠି ଆପଣ ଜାଆଁଳକୁ ଗଚ୍ଛିତ କରନ୍ତୁ। ଛଅ ମାସରୁ ଆଠ ମାସ ବା ବାର ମାସ ପର୍ଯ୍ୟନ୍ତ ତାକୁ ରଖନ୍ତୁ ଏବଂ ତାକୁ ବଢ଼ାନ୍ତୁ। 50 ଗ୍ରାମ, 100 ଗ୍ରାମ, 150 ଗ୍ରାମ ପର୍ଯ୍ୟନ୍ତ ବଢ଼ାନ୍ତୁ ଏବଂ ସେହି ଜାଆଁଳକୁ ବ୍ୟବହାର କରିକି ଆପଣ ମାଛ ଚାଷ କରନ୍ତୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଚକାପଦ ଗ୍ରାମର ଚାଷୀ ଜଗନ୍ନାଥ ପାତ୍ର ସେ ଧାନ ପରେ ମୁଗ ଓ ବିରି ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ। ବର୍ତ୍ତମାନ ସମୟରେ ଚାଷୀ ଭାଇମାନେ ତାଙ୍କର ଖରିଫ ଧାନର ଅମଳ ଆରମ୍ଭ କରିଦେଲେଣି ଏବଂ କେତେ ଚାଷୀ ଭାଇ ମଧ୍ୟ ଅମଳ ଧାନ ଅମଳ କରିସାରିଲା ପରେ ମଧ୍ୟ ରବି ଫସଲର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ତେଣୁ ବର୍ତ୍ତମାନ ଯେଉଁ ଡିସେମ୍ବର ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ସମୟ ଆସି ପହଞ୍ଚିଛି, ଏହି ସମୟରେ ସାଧାରଣତଃ ଆମେ ଖରିଫ ଧାନ ପରେ ପରେ ପାଇରା ଯେଉଁ ବିରି କହନ୍ତି ପାଇରା ବିରି କରିଥାନ୍ତି। କେତେ ଚାଷୀ ଭାଇ ମଧ୍ୟ ଧାନ ଅମଳ କରି ହଳ କରି ମୁଗ ଏବଂ ବିରି କରିଥାନ୍ତି ଏବଂ କେତେକ ଅଞ୍ଚଳରେ ମଧ୍ୟ ଆମେ ଦେଖିଛୁ ଯେ ବହୁ ଚାଷୀ ମାନେ ଯେଉଁମାନେ ଆଗରୁ ବିରି କରୁଥିଲେ ମୁଗ କରୁଥିଲେ ସେ ଚାଷ ମଧ୍ୟ ଆଜିକାଲି କରୁନାହାନ୍ତି। ତା'ର ବହୁତ ଗୁଡ଼ାଏ କାରଣ ରହୁଛି, କିନ୍ତୁ ତା ଭିତରେ ଗୋଟିଏ କାରଣ ରହୁଛି କେଉଁଠି ନା କେଉଁଠି ଚାଷୀ ଭାଇର ଟିକିଏ ମନୋଭାବର ଅଭାବ ରହୁଛି ଯେ ଆମେ ଯଦି ଧାନଟାକୁ ଯେଉଁ ଜମି ଅମଳ ପରେ ଯେଉଁ ପଡ଼ିଆ ପଡ଼ୁଛି ସେ ଜମିରୁ ଯଦି ଚାଷ କିଛି ନ କରିବା ତେଣୁ ଚାଷୀର ଅମଳ ତ କିଛି ପାଉନାହିଁ, ତେଣୁ ଯେଉଁ ଦୁଇ ପଇସା ସେମାନେ ଆମଦାନୀ କରିଥାନ୍ତା ରବି ଫସଲ ହିସାବରେ ସେଟା ମଧ୍ୟ ସେ ସୁଯୋଗ ହରଉଛି। ତେଣୁକରି ଆମେ ମଧ୍ୟ ଦେଖିଛୁ ଯେଉଁ ଧାନ ପତିତ ଜମି ଯେଉଁଟାକୁ ଇଂଲିଶରେ ଆମେ ରାଇସ୍ ଫେଲୋ କହୁଛନ୍ତି, ଯେ ବହୁତ ଅଞ୍ଚଳ ଲକ୍ଷ ଲକ୍ଷ ହେକ୍ଟର ଜମି ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ୁଛି ଧାନ ଖରିଫ ଧାନ ପରେ, ଯେଉଁଟାକି ଧାନ ଚାଷ ଧାନ ପରେ କିଛି ଆଉ ହେଉନାହିଁ। ନେକ୍ସଟ ଯେଉଁ ଖରିଫ ଋତୁ ଆସୁଛି ଜୁନ୍ ମାସ କିମ୍ବା ଜୁଲାଇ ମାସରେ ବର୍ଷା ଆରମ୍ଭରେ ଧାନ ଚାଷ କରୁଛନ୍ତି। ତେଣୁ ଏଇଭଳି ଯେଉଁ ମୂଲ୍ୟବାନ ଆମର ଗୋଟେ ମାଟି ସମ୍ପଦ ରହୁଛି ସେ ମାଟି ସମ୍ପଦ ସୁବିନିଯୋଗ ହୋଇପାରୁନି, କିଛି ଆମେ ସେଥିରୁ ଆମେ କିଛି ଅର୍ଥ ଉପାୟ କରିପାରୁନାହୁଁ। ତେଣୁ ଏଇ ଯେଉଁ ଜମିରେ ଆମେ ବିନା ଜଳସେଚନ ମଧ୍ୟ ଆମେ ବିରି ଆଉ ମୁଗ ଚାଷ କରିପାରିବା। ଆମେ ପରୀକ୍ଷା କରି ଦେଖିଛୁ ବିଭିନ୍ନ ଜିଲ୍ଲାରେ, ଆମେ ଭଦ୍ରକ ଜିଲ୍ଲାରେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆମେ ପରୀକ୍ଷା କରି ଦେଖିଛୁ ଯେଉଁ ଧାନ ପତିତ ଜମିରେ ମଧ୍ୟ ବିନା ଜଳସେଚନରେ କିମ୍ବା ଚାଷୀ ପାଖରେ ଯଦି ଗଡ଼ିଆ କିମ୍ବା ପୋଖରୀ ଅଛି ଗୋଟିଏ ପାଣି ଦେଉଛି ମଧ୍ୟ ସଫଳ ଭାବରେ ଆମେ ବିରି ଏବଂ ମୁଗ ଚାଷ କରିପାରୁଛୁ। ସେଥିପାଇଁ ଯେଉଁ କମ୍ ଦିନିଆ ଅବଧି ଥିବା ବିରି କିମ୍ବା ମୁଗ ଆମେ ଚାଷ କରିପାରିବା। ଧାନରେ ସାଧାରଣତଃ ବିରି ଚାଷଟା ବେଶୀ ଟିକିଏ ଭଲ ହୋଇଥାଏ, କାହିଁକିନା ବିରି ଥଣ୍ଡା ସମ୍ଭାଳିଥାଏ, ମୁଗର ସେମିତି ଥଣ୍ଡା ସମ୍ଭାଳ ସହଣି ଶକ୍ତି ଥିବା କିସମ ଉପଲବ୍ଧ ନାହିଁ। ତେଣୁକରି ବିରି ଯଦି ଧାନ ଅମଳର 7 ଦିନ କିମ୍ବା 10 ଦିନ ଆଗରୁ ଆମେ ଛଟା ବୁଣା କରିଦେଉଛନ୍ତି, ତାକୁ ପାଇରା କ୍ରପ୍ ହିସାବରେ ବା ଇଂଲିଶ ଯେଉଁଟା କହୁଛନ୍ତି ରିଲେ କ୍ରପ୍ ବା ଆମ ଛଟା ବୁଣା,
କାଦୁଆ ବିରି ସେହି ହିସାବରେ ଆମେ ଭଲ ଅମଳ ପାଇପାରିବା। ଚାଷୀ ଭାଇ ଗୋଟେ ଏକରରେ ମଧ୍ୟ 3 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ ମଧ୍ୟ ଅମଳ କରୁଛନ୍ତି। ଏଇ ଯେଉଁ ପଦ୍ଧତି ପାଇଁ କିଛି ସେମିତି କିଛି ବିଶେଷ ଖର୍ଚ୍ଚ ନାହିଁ, ଯାହା ମଞ୍ଜି ପାଇଁ ଖର୍ଚ୍ଚ ହେବ ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟେ ପତ୍ରସିଞ୍ଚନ ହିସାବରେ NPK ସାର ଆମେ ଦେଇପାରିବା। ଆଉ ଚାଷୀ ଭାଇ ଯେଉଁମାନେ ଯେ ହଳ କରି କରୁଛନ୍ତି, ସେମାନେ ବର୍ତ୍ତମାନ ଧାନ ଚାଷ ପରେ ପାଗ ଅଡ଼ ଦେଖି ସେମାନେ ଗୋଟେ ଅଡ଼ ଚାଷ କରିବେ ଏବଂ ଆଉ ଗୋଟେ ଅଡ଼ ତାକୁ ବିଲକୁ ସମାନ କରି ବୁଣି କରି ତାକୁ ଆମେ ବିରି ଚାଷ କରିପାରିବା। ଏବଂ ଯେଉଁ ଚାଷୀ ଭାଇମାନେ ମୁଗ ଚାଷ କରିବେ ମଧ୍ୟ ଏହି ପଦ୍ଧତିରେ କରିବେ, ଏବଂ ଆମେ ଅନୁମୋଦନ କରୁଛୁ ଧାଡ଼ିରେ ତାକୁ ବୁଣିବା ପାଇଁ। ଧାଡ଼ି ପାଇଁ ଆମେ ଯେଉଁ ଯନ୍ତ୍ର ମିଳୁଛି ମଞ୍ଜି ବୁଣା ତଥା ସାର ବୁଣା ଯନ୍ତ୍ର, ସେହି ଯନ୍ତ୍ର ବ୍ୟବହାର କରି ଆମେ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଏବଂ କଣ୍ଟିନ୍ୟୁଅସ୍ ମଞ୍ଜି ଆମେ ବୁଣିପାରିବା। ଏଥିପାଇଁ ଯେଉଁ ମଞ୍ଜି ଯେଉଁ ସାର ବୁଣା ଯନ୍ତ୍ର ମିଳୁଛି ସେହି ଯନ୍ତ୍ର ଦ୍ୱାରା ଆମେ ଯଦି ମଞ୍ଜି ବୁଣିବା ତାହେଲେ ଏକର ପ୍ରତି 8 କେଜି ମଞ୍ଜିରେ ଆମେ ଗୋଟେ ଏକର ଚାଷ କରିପାରିବା। ଏବଂ ଯଦି ଆମେ ଛଟା ବୁଣା କରୁଛନ୍ତି ହାତରେ ବୁଣୁଛନ୍ତି ତାହେଲେ ଆମର ଏକର ପ୍ରତି 8-10 କେଜି ପର୍ଯ୍ୟନ୍ତ ମଞ୍ଜି ଲାଗିଥାଏ। ବିରି ଓ ମୁଗ ଦୁଇଟି ଫସଲ ପ୍ରାୟ ଚାଷ ପଦ୍ଧତି ସମାନ ଥାଏ, ଏବଂ ଏଇ ଯେଉଁ ଫସଲ ମଞ୍ଜି ବୁଣିବା ପୂର୍ବରୁ କେତୋଟି ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଉଛି ବିହନ ବିଶୋଧନ, ବିରି କୁହନ୍ତୁ କିମ୍ବା ମୁଗ କୁହନ୍ତୁ ତାକୁ ଆମେ ବିଶୋଧନ କରିବା। ବିଶୋଧନ ପାଇଁ ସାଧାରଣତଃ ଆମେ କାର୍ବେଣ୍ଡାଞ୍ଜିମ୍ କୁହନ୍ତୁ କିମ୍ବା କାର୍ବକ୍ସିମ୍ ଥିରାମ୍ କୁହନ୍ତୁ, ଏଇ ଜାତୀୟ ବିଷ ଦ୍ୱାରା ଆମେ ଗୋଟେ କେଜି ମଞ୍ଜିରେ 2 ଗ୍ରାମ ଏହି ବିଷ ପ୍ରୟୋଗ କରି ଆମେ ତାକୁ ବିଶୋଧନ କରିପାରିବା। ତା ଛଡ଼ା ଆମେ ଯେହେତୁ ଡାଲି ଜାତୀୟ ଫସଲରେ ତା ଚେରରେ ଯବକ୍ଷାରଜାନ ସଂଗ୍ରହ ହୋଇଥାଏ, ରାଇଜୋବିୟମ୍ ଜାତୀୟ ଏକ ଜୀବାଣୁ ସେଠାରୁ ସଂଗ୍ରହ କରନ୍ତି ଯବକ୍ଷାରଜାନ ବାୟୁମଣ୍ଡଳରୁ ଏବଂ ତାକୁ ମାଟିକୁ ଯୋଗାଇଥାନ୍ତି ଏବଂ ଗଛକୁ ମଧ୍ୟ ଦେଇଥାନ୍ତି। ତେଣୁ ତାହାକୁ ତା'ର ଯେଉଁ ବିବନ୍ଧନ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ଆମେ ବିହନକୁ କଲଚରରେ ପ୍ରୟୋଗ କରିଥାନ୍ତୁ, ଯେଉଁ ଜୀବାଣୁ କଲଚର ଯେଉଁଟାକୁ ରାଇଜୋବିୟମ୍ କଲଚର। ଏଥିପାଇଁ ଗୋଟେ କେଜି ମଞ୍ଜିରେ 20 ଗ୍ରାମ କଲଚର ଦିଆଯାଏ। ତ ଯଦି ଆମେ ଗୋଟେ ଏକରରେ 10 କେଜି ମଞ୍ଜି ବୁଣୁଛନ୍ତି ତାହେଲେ 200 ଗ୍ରାମ ଦରକାର ପଡ଼ିଥାଏ। ତାକୁ ଆମେ କେମିତି ପ୍ରୟୋଗ କରିବା, 10 କେଜି ମଞ୍ଜି ନେବା ଏବଂ ଏପଟେ 200 ଗ୍ରାମ ଯେଉଁ କଲଚର ନେଲେ 200 ଗ୍ରାମ କଲଚରକୁ ଆମେ  400 ମିଲିଲିଟର ପାଣିରେ ତାକୁ ଗୋଳେଇବା। ତା ସହିତ ମଧ୍ୟ ଆମେ ମଣ୍ଡ ଯେଉଁ ସାଗୁଦାନା ମଣ୍ଡକେ ପାରନ୍ତି କିମ୍ବା ଅଲଗା ମଣ୍ଡ କରିକି ତାକୁ ଆମେ 10 କେଜି ମଞ୍ଜି ଉପରେ ସିଞ୍ଚନ କରିବା। ସିଞ୍ଚନ କରିବା ତାପରେ ଭଲ ଭାବରେ ତାକୁ ଗୋଳେଇଦେବା, ଗୋଳେଇ ତାକୁ ଛାଇରେ ତାକୁ ଶୁଖାଇଦେବା ଏବଂ ଛାଇରେ ଶୁଖିଲା ପରେ ତାପରେ ଆମେ ତାକୁ ବୁଣିପାରିବା। ଏହାଦ୍ୱାରା କ'ଣ ହୁଏ ନା ଯେ ଯେଉଁ ରାଇଜୋବିୟମ୍ ଯେଉଁ ଜାତୀୟ ଜୀବାଣୁ ସେ ମଞ୍ଜିରେ ରହିଲା ଏବଂ ବୁଣିଲା ପରେ ସେ ମାଟିକୁ ଗଲା, ମାଟିରେ ସେ ଚେରରେ ଯେଉଁ ଧାନ ମୁଗ କିମ୍ବା ବିରି ଫସଲ ହେଲା ପରେ ତା ଚେରରେ ଏଇ ଯେଉଁ ରାଇଜୋବିୟମ୍ କଲଚର ତାକୁ ଗଣ୍ଠି ପ୍ରସ୍ତୁତ କରି ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିବ। ତେଣୁ ଏଇ ଯେଉଁ ବିଶୋଧନ କରିବା ଏବଂ ରାଇଜୋବିୟମ୍ କଲଚର କରିବା, ତା ଛଡ଼ା ଆମେ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ବିହନ ଯେଉଁ ବୁଣା ଯନ୍ତ୍ର ଦ୍ୱାରା ଆମେ ବୁଣିଲେ ଆମେ ଏଇ ଚାଷରୁ ଅଧିକ ଆମେ ଅମଳ ପାଇପାରିବା। ଆଉ ସାର ହିସାବରେ ଆମର ଯେଉଁ ଏକର ପ୍ରତି ଆମେ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ୍ ଆମେ ପ୍ରୟୋଗ କରିପାରିବା। ଏବଂ ଏହି ଯେଉଁ 20-40-20 ଏକର ପ୍ରତି NPK ଯୋଗାଇ ଦେବା ପାଇଁ ଆମେ DAP ସାର ଏବଂ ପଟାସର ଆମେ ପ୍ରୟୋଗ କରିପାରିବା। DAP ଆମେ ବୁଣା ଶେଷ ଅଡ଼ ଚାଷ ବେଳକୁ ଆମେ ଏକର ପ୍ରତି 35 କେଜି DAP ବା ଆମେ ଯଦି ଗୁଣ୍ଠ ପିଛା କରିବା ତାହେଲେ ଗୁଣ୍ଠ ପିଛା କିଲେ 40ରୁ କିଲେ 500 ଗ୍ରାମ ପର୍ଯ୍ୟନ୍ତ ଆମେ DAP ପ୍ରୟୋଗ କରିବା। ଏବଂ ପଟାସ ଯେଉଁଟାକି ଏକରକୁ 20 କହିଲି, ତା ପାଇଁ ଆମେ ଗୁଣ୍ଠ ପ୍ରତି ଆମେ ଦେବା ସେଟାକୁ 400-500 ଗ୍ରାମ ପଟାସ ଦେଲେ ଏଇଟା ସମ୍ପୂର୍ଣ୍ଣ ସାରର ତା'ର ଯେଉଁ ଆବଶ୍ୟକତା ଅଛି ସେଇଟା ତା'ର ପୂରଣ କରିଥାଏ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଚାହିଁବା ଖାଲି ପତ୍ରସିଞ୍ଚନ ହିସାବରେ ଆମେ NPK ସାର ବା ଜଳରେ ଅଧିକ ଦ୍ରବଣୀୟ ସାର ଯେଉଁଟା କହୁଛନ୍ତି ୱାଟର୍ ସଲ୍ୟୁବଲ୍ ଫର୍ଟିଲାଇଜର୍ 18-18-18 କୁହନ୍ତୁ କିମ୍ବା 19-19 କୁହନ୍ତୁ, ପରବର୍ତ୍ତୀ ସମୟରେ ଦୁଇଟା ଆମେ ସ୍ପ୍ରେ କରିପାରିବା। କିନ୍ତୁ ଏଇଟା ଆମେ ସ୍ପ୍ରେ କରିବା ଯେତେବେଳେ ଆମେ କିଛି ଅଭାବଜନିତ ଲକ୍ଷଣ ପରିଲକ୍ଷିତ ହେଉଛି ଆମେ ସେହି ସମୟରେ ଆମେ ଏ NPK ସାରକୁ ପ୍ରୟୋଗ କରିବା। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4:00-5:00, ଆଉ ନମ୍ବରଟି ହେଲା 1800-419-2155।